ସମସ୍ତଙ୍କୁ ମୋର ଶୁଭକାମନା। ଆଜିର ଗଳ୍ପଗୁଚ୍ଛରେ ମୋ ଲେଖନୀରୁ ଏକ କ୍ଷୁଦ୍ର ଗଳ୍ପ, ବାପାଙ୍କୁ ଚିଠି ପଢ଼ୁଛି। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଆଜି ବହୁତ ଦିନ ପରେ ତୁମକୁ ଚିଠି ଖଣ୍ଡେ ଲେଖୁଛି, ବ୍ୟସ୍ତ ହେଇ ପଡ଼ିବନି। ବୋଉ କେମିତି ଅଛି? ମୁଁ ଭଲ ଅଛି। ତୁମେ ଦେଇଥିବା ଆଦର୍ଶ ସଂସ୍କାରରେ ବାଟ ଚାଲୁଛି। ହେଲେ ଜାଣିଛ ବାପା, ପିଲାଦିନେ ତୁମ ଆଖିରେ ମୁଁ ଯେଉଁ ଦୁନିଆ ଦେଖିଥିଲି, ସେ ଦୁନିଆ ଆଉ ଏ ଦୁନିଆ ଭିତରେ ବହୁତ ଫରକ। ଏଠି ତମ ପରି ଆଉ ବୋଉ ପରି ବେଶୀ ଲୋକ ନାହାନ୍ତି। ପିଲାଦିନେ ରାତି ନ ପାହୁଣୁ ତମେ ଉଠି ପଡ଼ୁଥିଲ, ଆଉ କାଳେ ଖଡ଼ଖାଡ଼ ଶବ୍ଦରେ ମୋ ନିଦ ଭାଙ୍ଗିଯିବ, ବୋଉକୁ ଆକଟ କରି କହୁଥିଲ, ମୋ ମାଆଟା ଶୋଇଛି, ତାକୁ ଉଠାଅନା, ଆଉ ଟିକେ ଯାଉ ସେ ଉଠିବ। ହେଲେ ଜାଣିଛ, ଏଠି ମୋତେ ଉଠେଇ ଦେବାକୁ କେହି ନାହାନ୍ତି। ସମସ୍ତେ ଉଠିବା ଆଗରୁ ମୋତେ ଉଠିବାକୁ ପଡ଼ୁଛି। ରୋଷେଇ ଶିଖିନଥିଲି, ଏଠି ସବୁ କରି ପକାଉଛି। ଥରେ ପରା ମାଛ ବେସର ବୋଉ ଯେମିତି କରେ ସେମିତି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ ବୋଲି ଭାବିଲି। ହେଲେ ଖାଇବା ଟେବୁଲରେ ତୁମ ଜ୍ୱାଇଁ କହିଲେ, ହଁ ଚଳିବ, ହେଲେ ମୋ ମମିଙ୍କ ପରି ସେ କରିପାରିଲାନି। ରୋଷେଇ ଘର କବାଟ ଆଢ଼ୁଆଳରେ ଥାଇ ଦେଖୁଥିଲି, ସମସ୍ତେ ହାତ ଚାଟି ଚାଟି ଖାଉଥିଲେ। ହେଲେ ତାଙ୍କ ମମିଙ୍କ ପରି କରିପାରିଲିନି ବୋଲି ସେଇ ଅବଶୋଷରେ ମୁଁ ସେଦିନ ଠିକ୍ରେ ଖାଇପାରିନଥିଲି। ସେତେବେଳେ ଭାବୁଥିଲି ସବୁ ଦୋଷ ବାପା ତୁମର। କଲେଜରେ ପଢ଼ିଲା ବେଳେ ଥରେ ଅଣ୍ଡା ଅମଲେଟ୍ କରିଥିଲି ବୋଲି ତମେ ବହୁତ ଖୁସିରେ ଖାଇଥିଲ, ଆଉ କହିଲ ମୋ ଝିଅ ପରି କେହି କରିପାରିବେନି, ତୋ ବୋଉକୁ ଟିକେ ଶିଖେଇ ଦେବୁ ତ ମା। ମୁଁ ଖୁସିରେ ନାଚି ଯାଇଥିଲି। ହେଲେ ମୁଁ ଯେତେବେଳେ ସେଇ ଅଣ୍ଡା ଆମଲେଟ୍ ଖାଇଲି, ଏତେ ଅଲଣା ଥିଲା ଯେ ତଣ୍ଟିରେ ଗଳୁନଥିଲା। ବାପା, ମୁଁ ଏଥିରୁ କ'ଣ ବୁଝିବି? ଝିଅର ସଂଜ୍ଞା ଆଉ ନାରୀର ପରିଭାଷାରେ କେତେ ଫରକ। ବାହାଘର ପରେ ବିଦା ହେଇ ଆସିଲା ବେଳେ ମୋ ହାତ ଧରି ଛଳ ଛଳ ଆଖିରେ କହିଥିଲ, ମାରେ, କାହାରି ମନରେ କଷ୍ଟ ଦେଲା ପରି କଥା କହିବୁନି, ଟିକେ ନଇଁଯିବୁ, ସବୁ ସହିଯିବୁ। ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏହିସବୁ କଥା ତୁମର ମାନି ଚଳିଛି ବାପା। ଜାଣିଛ, ଥରେ ମୋର ଅଫିସରୁ ଆସିବା ଟିକେ ଡେରି ହେଇଗଲା। ସଞ୍ଜବତୀ ଦେବା ଆଗରୁ ମୁଁ ଘରକୁ ଫେରିବି ବୋଲି ସର୍ତ୍ତ ରଖି ତୁମ ଜ୍ୱାଇଁ ଓ ତାଙ୍କ ମମି ମୋତେ ଚାକିରି କରିବାକୁ ଅନୁମତି ଦେଇଥିଲେ। ସେଦିନ ଅଫିସରେ ମୋର ଗୋଟେ ସାଙ୍ଗର ଜନ୍ମଦିନ ଥିଲା। କେକ୍ କାଟି ଟିକେ ହସଖୁସି କରି ଫେରିଲା ବେଳକୁ ଶାଶୁ ସନ୍ଧ୍ୟା ଦେଇ ସାରିଥିଲେ। ଦୁଆର ମୁହଁରୁ ପ୍ରଶ୍ନ ବର୍ଷା, ହଜାର ତାଗିଦ, ଦୁନିଆ ସାରାର ନିୟମାବଳୀ। କଂସାରୀ ଘରର ପାରା ପରି ସବୁ ଶୁଣି ଚୁପ୍ ରହିଲି, ଆଉ ଲୁଗା ବଦଳି ଦେଇ ରୋଷେଇ ଘରକୁ ଯାଇ ସମସ୍ତଙ୍କ ମନପସନ୍ଦର ଜଳଖିଆ ତିଆରି କରିବାରେ ଲାଗି ପଡ଼ିଲି। ନୂଆ ନୂଆ ଏସବୁ ଭାରି କଷ୍ଟ ଲାଗୁଥିଲା, କିନ୍ତୁ ତୁମେ କହିଥିବା କଥା, ଟିକେ ନଇଁଯିବୁ, ସବୁ ସହିଯିବୁ, ମାନି ଚଳିଛି ବାପା। ତମ ନାଁ ମୁଁ ତଳେ ପକେଇନି। ଏଇ କେତେ ଦିନ ହେଲାଣି ମୋ ଦେହ ଟିକେ ଭଲ ନାହିଁ, ଅଣ୍ଟା ଭାରି ବିନ୍ଧୁଛି। ଡାକ୍ତରଙ୍କୁ ଦେଖେଇଲି, କେତେ ପ୍ରକାର ଔଷଧ ଲେଖିଦେଲେ, ଆଉ କହିଛନ୍ତି କେବେ ବି ନଇଁବନି। ଭାରି ହସ ଲାଗିଲା। ଦୀର୍ଘ 35 ବର୍ଷ ହେଲା ନଇଁ ଯାଇଛି ବୋଲି ସଂସାରରେ ତିଷ୍ଠିକି ଅଛି, ଆଉ ଆଜି ଇଏ କହୁଛନ୍ତି ନଇଁବନି। ଗୋଟେ କଥା ମନେ ପଡ଼ିଯାଉଛି। ପିଲାଦିନେ ମୁଁ ଯଦି ଟିକେ ମୁହଁ ଶୁଖେଇ ବସୁଥିଲି, ଭାଇମାନେ କହନ୍ତି, ରାଗିଛୁ କିରେ? ବୋଉ କହେ, କାହାର ଏତେ ସାହସ, ମୋ ଝିଅକୁ କିଏ କ'ଣ କହିଲା? ଆଉ ତମେ ତମେ ଅଫିସରୁ ଆସି କୁହ, ଆଜି ଘର ଏତେ ଖାଁ ଖାଁ ଲାଗୁଛି, କ'ଣ ହେଇଛି? କିନ୍ତୁ ଏବେ କଥା ପୁରା ନିଆରା ବାପା। ଏଠି ମୁଁ ଯଦି କେବେ କେଉଁ କଥାରେ ଟିକେ ଅଭିମାନ କରେ, କେହି ଜାଣିପାରନ୍ତିନି। ନିଜେ ନିଜେ ମୁହଁ ଶୁଖାଏ, ପୁଣି ନିଜେ ନିଜକୁ ଆଶ୍ୱାସନା ଦେଇ କାମରେ ଲାଗିପଡ଼େ। ଜେଜେ ସବୁବେଳେ ମୋତେ କହୁଥିଲେ, ଆଲୋ, ତୁ ଯେଉଁଦିନ ଜନ୍ମ ହେଲୁ, ତୋ ବାପା ପରା ଆମ ଗାଁ ସାରା ଲଡ଼ୁ ବାଣ୍ଟିଥିଲା। ଗୁଡ଼ିଆକୁ ଡାକି ବାରିରେ ଚୁଲି କରି ପୁରୀ କ୍ଷୀରି କରି କେତେ ଲୋକଙ୍କୁ ଖାଇବାକୁ ଦେଇଥିଲା। ସତରେ ବାପା, ତମେ ଏତେ ଖୁସି ଥିଲ? ହଁ, ହେଇଥିବ ନିଶ୍ଚୟ। ବୋଧେ ଜେଜେମା ସେଇଥିପାଇଁ ମୋତେ ଲକ୍ଷ୍ମୀ ଲକ୍ଷ୍ମୀ ଡାକେ। ହେଲେ ବାପା, ମୋର ଯେଉଁଦିନ ବଡ଼ ମେଡ଼ିକାଲରେ ଝିଅ ଜନ୍ମ ହେଲା, ତାର ପ୍ରଥମ କାନ୍ଦ ଶବ୍ଦ ଶୁଣି ମୁଁ ଖୁସିରେ କାନ୍ଦି ପକେଇଥିଲି। ହେଲେ ସେଦିନ ତା ଜନ୍ମ ଖୁସିରେ କେହି ଲଡ଼ୁ ବାଣ୍ଟି ନଥିଲେ କି ସାହି ଲୋକଙ୍କୁ ଖାଇବାକୁ ଦେଇନଥିଲେ। ଘର ପରିସ୍ଥିତି ଗୁମସୁମ ଥିଲା। ଲେଖୁ ଲେଖୁ କ'ଣ ଆଡ଼ୁସାଡ଼ୁ ଗୁଡ଼ାଏ ଲେଖିଦେଲିଣି ବାପା। ତମେ ଜମା ବ୍ୟସ୍ତ ହେବନି, ମୁଁ ଭଲ ଅଛି। ତମ ନାତୁଣୀକୁ ମୁଁ କିନ୍ତୁ ତୁଠ ପଥର ହେଇ ସବୁ ସହିଯିବୁ ବୋଲି କହିପାରୁନି। ଅନ୍ୟାୟର ପ୍ରତିବାଦ କରିବୁ। ନାରୀ ଯୁଗେ ଯୁଗେ ବନ୍ଦନୀୟା, ସମ୍ମାନନୀୟା, ଏଇ ପାଠ ଦୁନିଆକୁ ପଢ଼େଇବୁ। ନାରୀ ନୁହେଁ କାର ପାଦର ପାଣ୍ଡୋଇ, ନାରୀ ନାରାୟଣୀ ସମ, ଏନ୍ତୁଡ଼ିରୁ ଜୁଇ କ୍ଷମା ଆଚରଇ, ଆଦ୍ୟାଶକ୍ତି ମା ପ୍ରଣାମ। ଏଇ କଥା ମନେ ରଖିବୁ। ବାପା ରହୁଛି, ବହୁତ କଥା ଲେଖିଦେଲିଣି। ଭଗବାନଙ୍କୁ ଡାକୁଛି ତୁମେ ଆଉ ବୋଉ ଭଲରେ ଥାଅ। ତୁମେ ଦେଇଥିବା ସଂସ୍କାର, ଆଦର୍ଶ, ପରମ୍ପରା ଆଉ ମର୍ଯ୍ୟାଦାର ଏରୁଣ୍ଡି ବନ୍ଧ ଭିତରେ ମୁଁ ତୁମକୁ ବହୁତ ମନେ ପକାଉଛି ବାପା, ବହୁତ ମନେ ପକାଉଛି। ଇତି ତୁମର ଗେହ୍ଲି ଝିଅ।